निहाती आप देखुवे किभଳି भाବରେ ଦୃଶ୍ୟ ରହିଛି ତାଙ୍କର ଧର୍ମପତ୍ନୀ ମଧ୍ୟ ସ୍ୱାମୀଙ୍କର ମର ଶରୀରକୁ ଜାବୁଡ଼ିକି ଧରିଛନ୍ତି ତାଙ୍କୁ ଚନ୍ଦନ ଟିପା ଲଗାଉଛନ୍ତି ସେ ଆଉ ତାଙ୍କୁ ପାଖରେ ପାଇପାରିବେ ନାହିଁ ତାଙ୍କୁ ସେଥିପାଇଁ ତାଙ୍କର ସ୍ମୃତି ସାଉଁଟୁଛନ୍ତି ଖୁସିର ସ୍ମୃତି ସାଉଁଟିବାକୁ ଦୂରକୁ ଯାଇଥିଲେ ବୁଲିବାକୁ ଯାଇଥିଲେ ହେଲେ ଏମିତି ସ୍ମୃତି ରହିଯିବ ବୋଲି ସେ କେବେ ହୁଏତ କଳ୍ପନା କରିପାରୁନଥିବେ 3 ଦିନ ଧରି ଲଗାତାର ଭାବରେ ସେ ଧୈର୍ଯ୍ୟର ସହିତ ସ୍ୱାମୀଙ୍କର ମର ଶରୀର ନିଜର ପୁଅକୁ ଧରିକିରି ସବୁକିଛି ପରିସ୍ଥିତିକୁ ସାମ୍ନା କରିଛନ୍ତି ସେ ଦୁର୍ଘଟଣାକୁ ନିଜ ଆଖିରେ ଦେଖିଛନ୍ତି ସେ ହୁଏତ ତାଙ୍କ ମନରୁ କେବେ ବି ଲିଭିବ ନାହିଁ କିନ୍ତୁ ଏବେ ଯେଉଁ ପରିସ୍ଥିତି ରହିଛି ଘରେ ପହଞ୍ଚିବା ପରେ ସେ ହୁଏତ ଧୈର୍ଯ୍ୟ ଧରି ପାରୁନାହାନ୍ତି ତଥାପି ମନକୁ ଶକ୍ତ କରି ଧରିଛନ୍ତି ସ୍ୱାମୀଙ୍କର ମର ଶରୀରକୁ ଚାପୁଡ଼ିକି ଧରିକି ସେ ଏବେ ବି ବସିଛନ୍ତି ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି ତାଙ୍କୁ ଆଉଁସି ଦେଉଛନ୍ତି ତାଙ୍କୁ ଆଦର କରୁଛନ୍ତି ତାଙ୍କୁ ଫୁଲମାଳ ଦେଖୁଛନ୍ତି ପଡ଼ିଛି କିଭଳି ଫୁଲମାଳ ତାଙ୍କ ମୁହଁ ପାଖକୁ ଆସିଯାଉଛି ବୋଲି ତାକୁ ମଧ୍ୟ ସେ ସଜାଡ଼ି ଦେଉଛନ୍ତି ସ୍ତ୍ରୀ ସିଏ ସ୍ୱାମୀଙ୍କର ସେ ସବୁଦିନ ଯତ୍ନ ନେଇଥାନ୍ତି ସୁଖ ଦୁଃଖର ସାଥୀ ହେଇଥାନ୍ତି ଆଉ ଆଜି ଯେତେବେଳେ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି ତଥାପି ସେ ଧୈର୍ଯ୍ୟ ଧରିଛନ୍ତି ଦେଖନ୍ତୁ ସେ କିଭଳି ଭାବ ବିହଳିତ ହେଇଛନ୍ତି ତାଙ୍କୁ ଥାପୁଡ଼ି ଦେଉଛନ୍ତି ତାଙ୍କୁ ଉଠାଉଛନ୍ତି ଭାବୁଛନ୍ତି ସେ ତାଙ୍କ ପାଖରେ ଅଛନ୍ତି ସ୍ମୃତି ସବୁ ଇଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି ଯେଉଁଭଳି ଭାବରେ ପରିସ୍ଥିତିକୁ ସାମ୍ନା କରୁଛନ୍ତି ତାଙ୍କର ଧର୍ମପତ୍ନୀ ସମସ୍ତେ ତାଙ୍କୁ ସେଥିପାଇଁ ସାଧୁବାଦ ଦେଉଛନ୍ତି କିନ୍ତୁ ଅସମ୍ଭାଳ ହେଇପଡ଼ୁଛି ମନର ବେଦନା ମନର ଭାବନା ଦେଖନ୍ତୁ ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ପ୍ରୋଟୋକଲ ୱାଇଜ ସମସ୍ତ ପୋଲିସ ପ୍ରଶାସନ ବ୍ୟବସ୍ଥା ହେଇଛି ସାଙ୍ଗସାଥୀ ଆତ୍ମୀୟସ୍ୱଜନ ସମସ୍ତେ ଆସୁଛନ୍ତି ପାଖକୁ ଯିବାକୁ ଇଚ୍ଛା କରୁଛନ୍ତି ଦେଖିବାକୁ ଇଚ୍ଛା କରୁଛନ୍ତି କିନ୍ତୁ ମୁଣ୍ଡ ପାଖରେ ଏବେ ବି ଧର୍ମପତ୍ନୀ ବସି ରହିଛନ୍ତି ତାଙ୍କୁ ଆଉଁସି ଦେଉଛନ୍ତି ତାଙ୍କୁ ସଜାଡ଼ି ଦେଉଛନ୍ତି ତାଙ୍କୁ ଆଦର କରୁଛନ୍ତି ଇଏ ହେଉଛି ଜଣେ ସ୍ତ୍ରୀର ଯେଉଁ କଷ୍ଟ ଦେଖନ୍ତୁ ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସେ କିଛି ଶୁଣୁନାହାନ୍ତି ସେ କେବଳ ତାଙ୍କ ସ୍ୱାମୀଙ୍କୁ ଅନେଇକି ରହିଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି ତାଙ୍କଠୁ କିଛି ଶୁଣିବାକୁ ମଧ୍ୟ ଚାହୁଁଛନ୍ତି କଥା କହୁଛନ୍ତି ତାଙ୍କ ସହିତ ଯେମିତି ତାଙ୍କ ସ୍ୱାମୀ ତାଙ୍କ କଥା ଶୁଣିବେ ଏବଂ ସେ ମଧ୍ୟ ଆଶା କରୁଛନ୍ତି କିଛି ଉତ୍ତର ଫେରୁ ସେ ଜାଣିଛନ୍ତି ଯେ ଉତ୍ତର ଆସିବ ନାହିଁ କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଉତ୍ତର ଆଶା କରୁଛନ୍ତି ତାଙ୍କ ସହିତ କଥା ହେଉଛନ୍ତି ତାଙ୍କୁ ଆଉଁସି ଦେଉଛନ୍ତି ବସି ରହିଛନ୍ତି ମୁଣ୍ଡ ପାଖରେ ତାଙ୍କୁ ଜାବୁଡ଼ି ଧରିଛନ୍ତି ପରିବାରର ସଦସ୍ୟ ସମସ୍ତେ ପରସ୍ପରକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସମସ୍ତେ ଅବୁଝା 2 ଦିନ ହେଲାଣି ସେମାନେ ମନକୁ ବୁଝେଇ ରଖିଥିଲେ ମନ କାନ୍ଦୁଥିଲା ଆତ୍ମା କାନ୍ଦୁଥିଲା କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ସମସ୍ତେ କିନ୍ତୁ ମର ଶରୀର ଆସି ଘରେ ପହଞ୍ଚି ସାରିଛି ସମସ୍ତେ ଆସୁଛନ୍ତି ଦେଖୁଛନ୍ତି କାନ୍ଦ ବଳି ଫାଟି ପଡ଼ୁଛି କିନ୍ତୁ ଧର୍ମପତ୍ନୀ ବସି ରହିଛନ୍ତି ସ୍ୱାମୀଙ୍କୁ ଜାବୁଡ଼ି ଧରିଛନ୍ତି ସେ ପାଖରେ ବସି ରହିଛନ୍ତି ତାଙ୍କ ସହିତ କଥା ହେଉଛନ୍ତି ତାଙ୍କୁ ଚନ୍ଦନ ଲଗାଇ ଦେଉଛନ୍ତି ତାଙ୍କ ଫୁଲମାଳକୁ ସଜାଡ଼ି ଦେଉଛନ୍ତି ସେ ଦେଖନ୍ତୁ ଯେଉଁ ରହିଛି ଯତ୍ନ ସବୁଦିନେ ସେ ତାଙ୍କ ସ୍ୱାମୀଙ୍କର ଯତ୍ନ ନିଅନ୍ତି ଠିକ୍ ଆଜି ମଧ୍ୟ ସେମିତି ମୁହଁ ପୋଛି ଦେଉଛନ୍ତି ଫୁଲମାଳ ସଜାଡ଼ି ଦେଉଛନ୍ତି ମୁହଁ ଟିକେ ପୋଛି ଦେଉଛନ୍ତି ତାଙ୍କ ସହିତ କଥା ହେଉଛନ୍ତି ସବୁକିଛି ପରିସ୍ଥିତିକୁ ସାମ୍ନା କରି ଏବେ ସେ ସ୍ୱାମୀଙ୍କ ସହିତ ତାଙ୍କର ଯେଉଁ ଶେଷ ସ୍ମୃତି ରହିଛି ତାକୁ ମଧ୍ୟ ସାଉଁଟୁଛନ୍ତି ସେ ଏବେ ବି ବୋଧହୁଏ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଘରେ ପହଞ୍ଚି ସାରିଛନ୍ତି ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀଙ୍କର ମର ଶରୀର ରହିଛି ମନକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ସତ କିନ୍ତୁ ସେ ବୁଝେଇ ପାରୁନାହାନ୍ତି ଏ ଦୃଶ୍ୟ ହିଁ ବୟାନ କରୁଛି ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି କିଏ କାହାକୁ ବୁଝେଇବ କିଏ କେମିତି ବୁଝିବ କିଏ ନିଜ ମନକୁ ବୁଝେଇବ ନା ଆତ୍ମୀୟଙ୍କୁ ବୁଝେଇବ ବାରମ୍ବାର ଚେତାଶୂନ୍ୟ ମଧ୍ୟ ହେଇ ପଡ଼ୁଛନ୍ତି ଧର୍ମପତ୍ନୀ ତଥାପି ମୁଣ୍ଡ ପାଖରେ ବସି ରହିଛନ୍ତି ନିଜକୁ ସମ୍ଭାଳି ନେଉଛନ୍ତି ତା ସହିତ ସ୍ୱାମୀଙ୍କୁ ମଧ୍ୟ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି ପରିବାର ବର୍ଗ ମଧ୍ୟ ତାଙ୍କୁ ଧୈର୍ଯ୍ୟ ଧରିବାକୁ ସାହସ ଦେଉଛନ୍ତି କିନ୍ତୁ ଦେଖନ୍ତୁ ସେ ଛାଡ଼ି ଯାଉନାହାନ୍ତି ପାଖରେ ରହିଛନ୍ତି ଚାବୁଡ଼ି ଧରିଛନ୍ତି କୁଣ୍ଡେଇ ଧରିଛନ୍ତି ତାଙ୍କର ସ୍ୱାମୀଙ୍କର ମର ଶରୀରକୁ ସମସ୍ତେ ଆସୁଛନ୍ତି ଫୁଲ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି କିନ୍ତୁ ସେ ସଜାଡ଼ି ଦେଉଛନ୍ତି ସ୍ୱାମୀଙ୍କୁ କଷ୍ଟ ହେବ ସ୍ୱାମୀଙ୍କ ଉପରେ ଭାରି ହେଇଯାଉଛି ଅଧିକ ଫୁଲ ହେଇଯାଉଛି ଭାରି ହେଇଯାଉଛି ତାଙ୍କ ମୁହଁ ପାଖକୁ ଚାଲି ଯାଉଛି ସେଥିପାଇଁ ସେ ସଜାଡ଼ି ଦେଉଛନ୍ତି ମୁହଁ ପୋଛି ଦେଉଛନ୍ତି ମୁହଁରେ କିଛି ଫୁଲ ଟିକେ ପଡ଼ିଗଲେ ତାକୁ ଝାଡ଼ି ଦେଉଛନ୍ତି ଇଏ ଯେଉଁ ଦୃଶ୍ୟ ରହିଛି ମା ତାଙ୍କର ଘର ଭିତରେ ଅଛନ୍ତି ଏବଂ ସମସ୍ତେ ଅଧୈର୍ଯ୍ୟ ଆଉ କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି ମର୍ମାହତ କରୁଛି ସୁବର୍ଣ୍ଣା
जेभली भाव में आतंकवादी गुली प्राण हराई ओडिया पुओ प्रशांत शतपथी पार्थिव शरीर बासभवन रही बालेश्वर ईशाणी गाँव एवं चित्र जहां आप देखुंट पूरा बेस शोकाकुल परिवेश रही मर्माहत कला भली स्थिति रही।